ଚାଲ ନିହାତି ଭାବରେ ଏଇଟା ହେଉଛି ଗୋଟେ ବହୁତ ବଡ଼ ହୃଦୟ ଏଇଟାର ଦୃଶ୍ୟ ଏସବୁ ଆଖିରେ ଦେଖିବା ସମ୍ଭବ ନୁହେଁ ମୁଁ ତ କାଲି ଜାଣିନଥିଲି କାଲି ଆକ୍ସିଡେଣ୍ଟ ହେଇଛି ମୁଁ ଆଜି ସକାଳେ ଜାଣେ ମୁଁ ଫରେନ୍ ସାଙ୍ଗେ ମୁଁ ବାହାରେ ବୋଲି ବାହାରିବା ସେଠି ଯାଇ ପରିଭ୍ରମଣ କଲି ସେଠିକାର ପରିବେଶ କ'ଣ କେମିତି ଅଛି ଦେଖିଲି ମାନେ ଦୁଃଖଦ କଥା ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନମାନେ ଯାଇଛନ୍ତି ସମସ୍ତେ ଜିଲ୍ଲା ଜିଲ୍ଲାର କାର୍ଯ୍ୟକ୍ରମ ନିର୍ବାହ କରୁଛନ୍ତି ଏବଂ ମୁଁ ବି ଯାଇ ପରିଭ୍ରମଣ କଲି ଦେଖିଲି ଭାରି କଷ୍ଟ ଲାଗିଲା ଦୁଃଖ ଲାଗିଲା କେତେ ପରିବାର ଆସିଯାଉଛନ୍ତି କେତେ ଗରିବ ଗରିବ ଭାଇ ଭଉଣୀମାନଙ୍କର କେଉଁ ପରିସ୍ଥିତି ବର୍ତ୍ତମାନ ଏସବୁ ଦେଖି ଧୈର୍ଯ୍ୟ ରହୁନି ଆଖିରୁ ଦୁଃଖ ରହୁନି ମୁଁ ଏହା ବିଷୟରେ ଆଉ କ'ଣ କହିବି କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରକୁ ସୁଯୋଗ ଦିଅନ୍ତୁ ଏବଂ ଯେଉଁ ଭାଇମାନେ ଆହତ ଅଛନ୍ତି ସେମାନେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ଯେଉଁ ଭାଇମାନେ ମୃତ୍ୟୁବରଣ କରିଛନ୍ତି ଯେଉଁ ଭାଇ ଭଉଣୀମାନେ ସେମାନଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସମ୍ବନ୍ଧ ନିମନ୍ତେ ଏବଂ ମୁଁ ତ ଏତେ ଗୁଡ଼ାଏ ଲୋକ ମରିଯାଇଛନ୍ତି ଏତେ ଲୋକଙ୍କର ଆହତ ହୋଇଛି ମୁଁ ତ ସମସ୍ତଙ୍କ ପାଖକୁ ଜଣଙ୍କର ଯାଇକରି ମୁଁ କାହାକୁ ସାହାଯ୍ୟ କରିବା ମୋ ପକ୍ଷରେ ହୋଇପାରିବନି ତେଣୁ ମୁଁ ମନସ୍ଥି କରିଛି ଯେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତ ୟାକୁ ନେଇକି ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ ବହୁତ ଗୁଡ଼ାଏ ଡୋନେଟ୍ ଯିବ ବୋଲି ଘୋଷଣା କରାଯାଇଛି ତେଣୁ ମୁଁ ମୋ ତରଫରୁ କ'ଣ ହୋଇପାରିବ ମୁଁ ଡୋନେଟ୍ କରିବା ପାଇଁ ଚେଷ୍ଟା କରିବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ପଇସାଟା ସବୁ ଗରିବ ଭାଇ ଭଉଣୀମାନଙ୍କର କାର୍ଯ୍ୟରେ ଲାଗିପାରିବ ତେଣୁ ମୁଁ ତ ଏତେ ବଡ଼ ପଇସା ଭଲ ଲୋକ ମୋ ଦ୍ୱାରା କ'ଣ ହୋଇପାରିବ ନିହାତି ଭାବରେ ମୁଁ ଚେଷ୍ଟା କରିବି ଖୁବ୍ ଜଲ୍ଦି ସମସ୍ତଙ୍କର ପରିବାର ପାଇଁ ଏବଂ ସମସ୍ତଙ୍କର ଦେହ ଯାହା ଅସୁସ୍ଥ ହୋଇଛି ସମସ୍ତଙ୍କ ପାଖରେ କେମିତି ପଇସା ପହଞ୍ଚିପାରିବ ଉଞ୍ଚ ପଇସା ହିସାବରେ ତାଙ୍କର ଟଙ୍କାଟା କେମିତି ତାଙ୍କ ପାଖରେ ପହଞ୍ଚିବ ମୁଁ ସେଇ ବ୍ୟବସ୍ଥା ନିହାତି ଭାବରେ ଖୁବ୍ ଜଲ୍ଦି କରିବି ନିହାତି ଭାବରେ ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ମୋ ତରଫରୁ ଟଙ୍କା 2 ଲକ୍ଷ ମୁଁ ଡୋନେଟ୍ କରୁଛି ଖୁବ୍ ଜଲ୍ଦି ସମସ୍ତଙ୍କର ଆରୋଗ୍ୟ କାମ